ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଜାମୁକୋଳି ଗଛ ଥିଲା। ସେଇ ଜାମୁକୋଳି ଗଛରେ ଗୋଟିଏ ମିକି ଚଢ଼େଇ ରହୁଥିଲା। ଆରେ ବା, ଏ ଜାମୁକୋଳି ଗଛର କୋଳି ବହୁତ ମିଠା ଲାଗୁଛି। ମୁଁ ଏମିତି ମିଠା ଜାମୁକୋଳି ଆଗରୁ କେବେ ଖାଇନି। ଆଉ ସେଇ ଜଙ୍ଗଲରେ ମଧ୍ୟ ଗୋଟିଏ କାଉ ରହୁଥିଲା। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ମିଶିକରି ରହୁଥିଲେ ଓ ଏକାଠି ଖେଳୁଥିଲେ ଓ ବହୁତ ମଜା କରୁଥିଲେ। ଆରେ କାଉ ଭାଇ, ଆସ, ମିଠା ଜାମୁକୋଳି ଖାଇବ। ନାଇଁ ମିକି, ମୁଁ ଏବେ ଜାମୁକୋଳି ଖାଇବିନି, ମତେ ଭୋକ ଲାଗୁନି। ଏମିତି କହି କାଉ ସେଠାରୁ ଉଡ଼ିକରି ପଳାଇଲା। ଠିକ୍ ସେହି ସମୟରେ ଗୋଟିଏ ଦୁଷ୍ଟ ବିଲୁଆ ସେଇ ଜାମୁକୋଳି ଗଛ ପାଖକୁ ଆସିଲା ଓ ମନରେ ଭାବିଲା, ଆରେ ଏ ମିକି ଚଢ଼େଇ ତ ସବୁବେଳେ ଏଇ ମିଠା ଜାମୁକୋଳି ଖାଉଛି, ଏହାର ମାଂସ ତ ବହୁତ ଟେଷ୍ଟି ହୋଇଥିବ। ଯାଉଛି, ଏଇ ମିକି ସହ ସାଙ୍ଗ ହେବି ଆଉ ଠିକ୍ ସମୟ ଆସିଲେ ୟାକୁ ଖାଇବି, ବହୁତ ମଜା ଆସିବ। ଏମିତି କହି ବିଲୁଆ ମିକି ପାଖକୁ ଗଲା ଓ କହିଲା, ମିକି ଚଢ଼େଇ, ତମେ ଏଇ ଗଛର ମିଠା ଜାମୁକୋଳି ଖାଉଛ, ମତେ ବି କିଛି ଜାମୁକୋଳି ଖାଇବାକୁ ଦିଅ, ମୁଁ ଖାଇବି। 3 ଦିନ ହେଲା ମୁଁ କିଛି ଖାଇନି। ମିକି ବହୁତ ବୋକା ଥିଲା। ସେ ବିଲୁଆର ଖରାପ ଉଦ୍ଦେଶ୍ୟ ଜାଣି ପାରିନଥିଲା। ମିକି କହିଲା, ବିଲୁଆ ଭାଇ, ତମେ ଜମା ମନ ଦୁଃଖ କର ନାହିଁ। ମୁଁ ତୁମକୁ ମିଠା ଜାମୁକୋଳି କିଛିଟା ଦେଉଛି, ତମେ ଖାଅ। ଏମିତି କହି ମିକି କିଛି ଜାମୁକୋଳି ତଳକୁ ପକାଇଲା ଓ ବିଲୁଆ ଇଚ୍ଛା ନଥାଇ ମଧ୍ୟ ତାକୁ ଖାଇଲା ଓ କହିଲା, କିଛି ଅସୁବିଧା ନାହିଁ, ମିକି ଥରେ ମୋ ସାଙ୍ଗ ହୋଇଯାଉ, ତାପରେ ସେ ମୋର ଅସଲି ରୂପ ଦେଖିବ। ଏମିତି କହି ବିଲୁଆ ସେଠାରୁ ଜାମୁକୋଳି ଖାଇସାରି ଚାଲିଗଲା। କିଛି ସମୟ ପରେ ସେଠାକୁ କାଉ ଉଡ଼ିକରି ଆସିଲା। କାଉକୁ ଦେଖି ମିକି କହିଲା, କାଉ ଭାଇ, କାଉ ଭାଇ, ଆଜି ମତେ ଜଣେ ଭଲ ସାଙ୍ଗ ମିଳିଲେ। ଆଉ ଗୋଟେ ସାଙ୍ଗ? ସେ କିଏ କି? ସେ ହେଉଛି ବିଲୁଆ ଭାଇ। ବିଲୁଆ? ଆରେ ନାଇଁ ନାଇଁ, ତମେ ତାର ସାଙ୍ଗ ଜମା ହୁଅ ନାହିଁ। ସେ ତୁମକୁ ଖାଇବା ପାଇଁ ଏପରି କରୁଛି। କାଉ ଭାଇ, ତମେ ଏମିତି କ'ଣ କହୁଛ? ସେ ବହୁତ ଭଲ, ସେ ଏମିତି କିଛି କରିବେନି। ମୁଁ ତାହେଲେ ତାଙ୍କୁ କାଲି ପଚାରିବି। ହଉ ହଉ, ବହୁତ ରାତି ହେଲାଣି, ଶୋଇପଡ଼, କାଲି ପଚାରିବ। ଏମିତି କହି ଦୁଇ ଜଣ ସାଙ୍ଗ ହୋଇ ଶୋଇପଡ଼ିଲେ ଓ ସକାଳ ହେବାରୁ କାଉ ଖାଦ୍ୟ ଖୋଜିବାକୁ ଉଡ଼ିକରି ପଳାଇଲା। ତାପରେ ବିଲୁଆ ସେଠାକୁ ଆସିଲା। ସାଙ୍ଗ, ଶୁଭ ସକାଳ। ଆଉ ସବୁ ଭଲ ତ? କେମିତି ଅଛ? ହଁ ବିଲୁଆ ଭାଇ, ସବୁ ଭଲ। ହେଲେ ହେଲେ ପୁଣି କ'ଣ? ବିଲୁଆ ଭାଇ, କାଉ ସାଙ୍ଗ କହୁଥିଲେ ତମେ ମୋ ସହିତ ପ୍ରକୃତ ସାଙ୍ଗ ହୋଇନ, ତୁମେ ମୋତେ ଖାଇବା ପାଇଁ ମୋ ସହିତ ସାଙ୍ଗ ହୋଇଛ। ବିଲୁଆ ମନରେ ଭାବିଲା, ଆଉ ତ ବହୁତ ଚାଲାକ ଅଛି, ସେ ମୋର ସବୁ ପ୍ଲାନ୍ ଜାଣିଯିବ। ମତେ କାଉ ଆଉ ମିକିର ବନ୍ଧୁତା ଭାଙ୍ଗିବାକୁ ପଡ଼ିବ। ଏମିତି ଭାବି ବିଲୁଆ କହିଲା, ମିକି, କାଉ ତମର ମୋ ସହିତ ବନ୍ଧୁତା ଦେଖିପାରୁନାହିଁ, ତେଣୁ ଆମମାନଙ୍କର ବନ୍ଧୁତା ଭାଙ୍ଗିବା ପାଇଁ ତୁମକୁ ସେ ଏମିତି କହୁଛି। ହଉ, ଯଦି ତମେ ମୋ ସହିତ ସାଙ୍ଗ ନ ହେବ, ତାହେଲେ ମୁଁ ଯାଉଛି, ବିନା ସାଙ୍ଗରେ ନ ଖାଇ ନ ପିଇ ମରିଯିବି। ଏହା ଶୁଣି ମିକିର ମନରେ ଦୟା ଆସିଲା ଓ ସେ କହିଲା, ନାଇଁ ବିଲୁଆ ଭାଇ, ତମେ ଆଉ ମନ ଦୁଃଖ କରନି। ମୁଁ ଆଜିଠାରୁ ତମର ଭଲ ସାଙ୍ଗ ହେଲି, ଆଉ କାଉ ସହିତ ସାଙ୍ଗ ହେବି ନାହିଁ। ଏମିତି କହି ଦୁହେଁ ସେଠାରେ ମିଶିକରି ଜାମୁକୋଳି ଖାଇଲେ। ଜାମୁକୋଳି ଖାଇସାରିବା ପରେ ବିଲୁଆ ସେଠାରୁ ଚାଲିଗଲା। କାଉ ଉଡ଼ିକରି ଆସିଲା। କାଉ ଭାଇ, ତମେ ଏତେ ତଳକୁ ଖସିଯିବ ମୁଁ ଜାଣିନଥିଲି। ଆରେ ସାଙ୍ଗ, କଣ ହେଲା? ଆଉ ମୁଁ ତମ ସାଙ୍ଗ ହେବି ନାହିଁ, ଆଜିଠାରୁ ତମର ମୋର କଟି। ଏମିତି କହି ମିକି ସେଠାରୁ ଉଡ଼ିକରି ପଳାଇଲା ଓ କାଉ ସେଠାରେ ଏକୁଟିଆ ମନ ଦୁଃଖରେ ବସିଥିଲା। ହଠାତ୍ କାଉ ସାମ୍ନାରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଜାମୁକୋଳି ଗଛଟି କଥା କହିବାକୁ ଲାଗିଲା। କାଉ, ତୁ ମନ ଦୁଃଖ କରନି। ମୁଁ ଗୋଟିଏ ଯାଦୁଇ ଜାମୁକୋଳି ଗଛ। ଏଇ ଯାଦୁଇ ଜାମୁକୋଳି ନେ, ୟାକୁ ନେଇକରି ସେଇ ମିଛୁଆ ବିଲୁଆକୁ ଦେ। ଦେଖିବୁ, ତାର ତଣ୍ଟି କୁଣ୍ଡାଇ ହେବ, ସେ ଛଟପଟ ହେବ। ଯାଉଛି, ଏଇ ଗଛ ପାଖରେ ଗୋଟିଏ ଗାତ ଖୋଳିବି, ବିଲୁଆକୁ ଏଇ ଗାତରେ ପକାଇଦେବି। ଏମିତି କହି କାଉ ଗାତ ଖୋଳିବାକୁ ଲାଗିଲା। ଗାତ ଖୋଳି ତାକୁ ବାଡ଼ି ଘୋଡ଼ାଇ ଲୁଚେଇ ଦେଲା। ପରଦିନ ସକାଳେ ବିଲୁଆ ଆସିଲା ଓ ନ ଜାଣି ପାରି ସେଇ ଗାତରେ ପଡ଼ିଗଲା। ଆରେ କିଏ କୋଉଠି ଅଛ? ମୁଁ ଗାତରେ ପଡ଼ିଗଲି, ମତେ କିଏ ଏଇ ଗାତରୁ ବାହାରକୁ ବାହାର କର। ଏହି ସମୟରେ କାଉ ମିକିକୁ ସେହି ଯାଦୁଇ କୋଳି ବିଷୟରେ କହିଲା। ଓ ମିକି ସେଇ ଯାଦୁଇ କୋଳିକୁ ନେଇ ବିଲୁଆକୁ ଖାଇବାକୁ ଦେଲା। ସେଇ ଜାମୁକୋଳିକୁ ବିଲୁଆ ଖାଇବା ମାତ୍ରେ ତାର ତଣ୍ଟି କୁଣ୍ଡାଇ ହେବାକୁ ଲାଗିଲା ଓ ସେ ଛଟପଟ ହେବାକୁ ଲାଗିଲା। ମିକି, ଆଜି ତୁ ବିଲୁଆର ସତ ଜାଣିବୁ। ମୁଁ ଯୋଉ ଜାମୁକୋଳି ତତେ ଦେଇଥିଲି, ସେ ହେଉଛି ଗୋଟିଏ ଯାଦୁଇ ଜାମୁକୋଳି। ବିଲୁଆକୁ ପଚାରେ, ସେ ସତ କହିବ। ବିଲୁଆ ଭାଇ, କାଉ ଭାଇ ଯାହା କହୁଛନ୍ତି ସେ କ'ଣ ସତ? ନାଇଁ ନାଇଁ, ମିଛ। ତମେ ଯଦି ସତ କଥା ନ କହିବ, ତାହେଲେ ତମର ତଣ୍ଟି କୁଣ୍ଡେଇ ହେବା ଭଲ ହେବନି। ହଁ ମିକି, କାଉ ସତ କହୁଛି। ମୁଁ ତତେ ଖାଇବାକୁ ହିଁ ଆସିଥିଲି। ତାପରେ ମିକି ସତ କଥା ଜାଣିପାରିଲା ଓ କାଉକୁ ଭୁଲ ମାଗି ତା ପରଠାରୁ ସେମାନେ ଖୁସିରେ ରହିବାକୁ ଲାଗିଲେ। ସେଇ ଦିନଠାରୁ ବିଲୁଆ ଆଉ ସେଇ ଜଙ୍ଗଲକୁ ଆସିଲା ନାହିଁ। ପିଲାମାନେ, ଆମର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।